আপন মানে জাঁচার্থ যে রাশিচক্রের বারটি রাশি অশি নক্ষত্র মনুষ্য জীবনক বহুমাত্রে প্রভাবিত করেদিন রাশিফল দেখা আপ চ্যানেল সবসক্রাইব করত ও পাখের থাক বে লাইকনক প্রেস করতু যা দ্বারা সর্বপ্রথমে আপনার নিজের রাশিফল জাঁপারে চলতু জাঁিনে বা আজের রাশি নক্ষত্র কণ কুচি দশ জানুয়ারি সোমবার পৌষ মাছ শুক্লপক্ষ অষ্টমী দিবা বারোটা পর্যন্ত ରାଶି ଓ ନକ୍ଷତ୍ର ରେବତୀ ନକ୍ଷତ୍ର ସକାଳ ଆଠଟା ଅଣଚାଶ ପର୍ଯ୍ୟନ୍ତ ତାପରେ ଅଶ୍ୱିନୀ ନକ୍ଷତ୍ର ସୂର୍ଯ୍ୟୋଦୟ ଦିବା ସାତଟା ଚଉଦ ମିନିଟ୍ରେ ସୂର୍ଯ୍ୟାସ୍ତ ସନ୍ଧ୍ୟା ପାଞ୍ଚଟା ଚଉବନ ମିନିଟ୍ରେ ଯୋଗିନୀ ଐଶାନେ ଦିବା ବାରଟା ସତେଇଶ ଗତେ ପୂର୍ବେ ଯାତ୍ରା ନିଷେଧ ଆଜି ମୃତ ବ୍ୟକ୍ତିର ଦିବା ବାରଟା ସତେଇଶ ଗତେ ପ୍ରଥମ ପାଦ ପୁଷ୍କର ଦୋଷ ଆଜି ମିଥୁନ ରାଶିର ଘାତ ବାର ଧନୁ ରାଶି ପୁରୁଷ ଓ ତୁଳାରାଶି ମହିଳାଙ୍କର ଘାତ ଚନ୍ଦ୍ର ଶୁଭବେଳା ଓ ଅଶୁଭ ବେଳା ବ୍ରହ୍ମ ମୁହୂର୍ତ୍ତ ସକାଳ ପାଞ୍ଚଟା ଅଠତିରିଶରୁ ଛଅଟା ଛବିଶ ପର୍ଯ୍ୟନ୍ତ ଅମୃତବେଳା ସକାଳ ତିନିଟା ପନ୍ଦରରୁ ପାଞ୍ଚଟା ଏକ ପର୍ଯ୍ୟନ୍ତ ରାହୁକାଳ ସକାଳ ଆଠଟା ଚଉତିରିଶରୁ ନଅଟା ଚଉବନ ପର୍ଯ୍ୟନ୍ତ ଦୁର୍ମୁହୂର୍ତ୍ତ ଅପରାହ୍ନ ବାରଟା ବାବନରୁ ଗୋଟାଏ ଅଠତିରିଶ ପର୍ଯ୍ୟନ୍ତ ଆଜି ସୂର୍ଯ୍ୟ ଧନୁ ରାଶିରେ ଓ ଚନ୍ଦ୍ରମା ମୀନରାଶିରେ ସଞ୍ଚାର କରିବ ଆଜି ଲାଉ ଖାଇବା ମନା ସବୁଠୁ ପ୍ରଥମେ ମେଷ ରାଶି ଧୈର୍ଯ୍ୟ ରଖନ୍ତୁ କାରଣ ବୁଦ୍ଧି ଓ ଚେଷ୍ଟା ସଫଳତା ନିହାତି ଦେବ ଆଜି କୌଣସି ଏମିତିଆ କୁଣିଆ ଆପଣଙ୍କ ଘରକୁ ଆସିପାରନ୍ତି ଯାହାଙ୍କ ଆଗମନରେ ଆସନ୍ତା ମାସରେ ହେବାକୁ ଥିବା ଖର୍ଚ୍ଚ ଏହି ମାସରେ ହୋଇଯିବ ଘରେ ସନ୍ତୁଳନ ରଖିବା ପାଇଁ ସାଙ୍ଗରେ ମିଶିକି କାମ କରନ୍ତୁ ଭଲ ବୁଝାମଣା କିମ୍ବା କୌଣସି ଭୁଲ ସନ୍ଦେଶ କାରଣରୁ ଆପଣଙ୍କର ଦିନ ଆଜି ନିରାଶଜନକ ହୋଇପାରେ ଟିଭି ବା ମୋବାଇଲର ଅଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ହୋଇପାରେ ନା ଆପଣଙ୍କ ଜୀବନସାଥୀଙ୍କର ଦାବି ଆପଣଙ୍କ ମାନସିକ ଚାପର କାରଣ ହୋଇପାରେ ନିଜ ପାଇଁ ଉତ୍ତମ ସମୟ କାଢ଼ିବା ଭଲ ରହିବ ଯଦି ଆପଣ ନିଜର ସାଙ୍ଗମାନଙ୍କୁ ଏଠାରେ ସହଭାଗୀ ବନାଇବେ ତା'ହେଲେ ଆନନ୍ଦ ଦୁଇଗୁଣ ହୋଇଯିବ ବୃଷ ରାଶି ଆପଣଙ୍କର ରାଗ ବଢ଼ିପାରେ ଯାହା କାରଣରୁ ପରିବାର ଲୋକ ନିରାଶ ହୋଇପାରନ୍ତି ସେହି ଲୋକମାନେ ବହୁତ ଭାଗ୍ୟଶାଳୀ ଯେଉଁମାନେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି ତା ଆଗରୁ କି ଆପଣଙ୍କୁ କ୍ରୋଧ ଆସୁ ଆପଣ ତାହାକୁ ଶେଷ କରିଦିଅନ୍ତୁ ତର୍ବର ହୋଇ କୌଣସି ନିବେଶ କରନ୍ତୁ ନାହିଁ ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟି ରଖି ଆଗକୁ ବଢ଼ନ୍ତୁ ନିଜର ବନ୍ଧୁବାନ୍ଧବଙ୍କ ସହିତ ବ୍ୟକ୍ତିଗତ କଥା ଆଲୋଚନା କରିବାଠୁ ପରିହାର କରନ୍ତୁ ଭାବନାତ୍ମକ ଅସ୍ଥିରତା ଆପଣଙ୍କୁ ବ୍ୟସ୍ତ କରିପାରେ কেৱল আপোনাৰ নিজকে নিজৰ উৎসাহ କାରଣ ଅତି ଖୁସି ହେବା ବିପଦ ସୃଷ୍ଟି କରିପାରେ ଆପଣ ଧନ ଲାଭ କରିବେ କିନ୍ତୁ ସର୍ତ୍ତ ଏହାକି ଆପଣ ଆପଣଙ୍କର ସ୍ୱଳ୍ପ ସଞ୍ଚୟ ପାରମ୍ପରିକ ବିନିଯୋଗରେ ନିବେଶ କରନ୍ତୁ ଆଜି ଦିନରେ ଅନ୍ୟମାନଙ୍କର ପରାମର୍ଶ ନେବା ଓ ତାକୁ କାର୍ଯ୍ୟରେ ପରିଣତ କରାଇବା ଅତି ଆବଶ୍ୟକ ଆପଣଙ୍କ ରହିବା ଏ ଦୁନିଆରେ ଆପଣଙ୍କର ପ୍ରିୟାକୁ ଖୁସି ଦିଏ ଆଜି ଜୀବନସାଥୀଙ୍କ ସହିତ ବହୁତ ସମୟ ଅତିବାହିତ କଲେ ମଧ୍ୟ କିଛି ପୁରୁଣା କଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ଦେବ ଆଜି ଆପଣଙ୍କର ଉତ୍ସାହପୂର୍ଣ୍ଣ କାମ ଦେଖି ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି କନ୍ୟାରାଶି ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ମସ୍ତିଷ୍କ ଜୀବନର ଦ୍ୱାର ଅଟେ କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରେ ହିଁ ଆସେ ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଓ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ କରେ ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ଵ ବୁଝିପାରିବେ ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ ଯେଉଁଥିରେ ଯୁବାବସ୍ଥାରେ ଲୋକ ଜଡ଼ିତ ଅଛନ୍ତି ଆପଣଙ୍କର ପ୍ରେମିକ ବା ପ୍ରେମିକା ଆଜି ଆପଣଙ୍କ ଉପରେ ତାଙ୍କର ପାରିବାରିକ ସମସ୍ୟାର କ୍ରୋଧ ସୁଝାଇ ପାରନ୍ତି ତେଣୁ ତାଙ୍କ ସହିତ ବସି ତାଙ୍କୁ ସ୍ଥିର ଓ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ନିଅନ୍ତୁ ଯଦି ସମୟ ଅଛି ତାହେଲେ ସେମାନଙ୍କୁ ଦେଖାକରି ତାଙ୍କର ଉପଦେଶ ନିଅନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କର ଆବଶ୍ୟକତାକୁ ଅଦେଖା କରିପାରେ ଯାହା କାରଣରୁ ଆପଣ ବିରକ୍ତ ହୋଇପାରନ୍ତି ଆଜି ବାହାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ପେଟ ଗୋଳମାଳ ହୋଇପାରେ ତେଣୁ ବାହାର ଖାଦ୍ୟ ଖାଇବାରୁ ନିବୃତ୍ତ ରୁହନ୍ତୁ ତୁଳାରାଶି ଛୋଟ ଛୋଟ ଜିନିଷ ଯୋଗୁଁ ବ୍ୟସ୍ତ ହୁଅନ୍ତୁ ନାହିଁ ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟା ପରେ ହେବ ଆଜି ଆପଣଙ୍କର ପିଲାମାନେ ଘରେ କିଛି ଗୋଟିଏ କଥାକୁ ନେଇ ବିବାଦ ସୃଷ୍ଟି କରିବେ କିଛି ବି ନିର୍ଣ୍ଣୟ ନେବା ଆଗରୁ ଭଲ ଭାବରେ ପ୍ରମାଣିତ ପର୍ଯ୍ୟବେକ୍ଷଣ କରନ୍ତୁ ଆଜି ଆପଣ ପ୍ରେମ କରିବା ମନଦଶାରେ ଅଛନ୍ତି ଓ ତାହା ପାଇଁ ସୁଯୋଗ ମଧ୍ୟ ମିଳିପାରେ ନିଜର ରୂପ ଓ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାହା ବି ପ୍ରଯତ୍ନ କରିଛନ୍ତି ତାହା ସଫଳ ହେବ ବୈବାହିକ ଜୀବନ ପାଇଁ ଆଜିର ଦିନଟି ବିଶେଷ ଅଟେ ନିଜ ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି ଅଧୈର୍ଯ୍ୟ ହେବା ଆପଣଙ୍କ ପାଇଁ ବା ଆପଣଙ୍କର କାମ ପାଇଁ ଭଲ ନୁହେଁ ଏହା ଦ୍ୱାରା କାମ ଖରାପ ହେବାର ସମ୍ଭାବନା ବେଶୀ ବଢ଼ିଯାଏ ବିଛାରାଶି ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିକି ପାଟିତୁଣ୍ଡରେ ପଶିବାଠୁ ପରିହାର କରନ୍ତୁ ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି ଏହି ଯୋଜନା ସଫଳ ହେବାର ଆଶା ଅଛି ନିଜର ଜୀବନସାଥୀ ସହିତ ନିଜର ଗୁପ୍ତ କଥାକୁ ଭାବି ଚିନ୍ତିକି ଜଣାନ୍ତୁ ଯଦି ସମ୍ଭବ ଏହାଠୁ ନିଜକୁ ରକ୍ଷା କରନ୍ତୁ କାରଣ ଏହି କଥା ଗୁଡ଼ାକ ବାହାର ଲୋକଙ୍କୁ ଜଣାପଡ଼ିବାର ଡର ଅଛି ଆପଣଙ୍କର ରହିବା ଏହି ଦୁନିଆରେ ଆପଣଙ୍କର ପ୍ରିୟାଙ୍କୁ ଖୁସି ଦିଏ ଆପଣ ମନେ ରଖିବା କଥା କି ଭଗବାନ ବି ସେମାନଙ୍କର ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରନ୍ତି ଆଜିକୁ ଆପଣ ଅନୁଭବ କରିବେ କି ଆପଣଙ୍କର ବୈବାହିକ ଜୀବନ ବହୁତ ସୁନ୍ଦର ସ୍ୱୟଂସେବା କାର୍ଯ୍ୟ କିମ୍ବା କାହାର ସାହାଯ୍ୟ କରିବା ଆପଣଙ୍କର ମାନସିକ ଶାନ୍ତି ପାଇଁ ଏକ ଉତ୍ତମ ଟନିକ୍ ପରି କାର୍ଯ୍ୟ କରେ ଧନୁ ରାଶି ନିଜେ ହିଁ ନିଜର ଚିକିତ୍ସା କରିବା ବିପଦପୂର୍ଣ୍ଣ ହୋଇପାରେ କୌଣସି ଔଷଧ ନେବା ପୂର୍ବରୁ ଚିକିତ୍ସକର ପରାମର୍ଶ ନିଅନ୍ତୁ ନଚେତ୍ ନେବା ଜାଗାରେ ଦେବାକୁ ପଡ଼ିପାରେ ନିଜକୁ ଆଜି ଗୋଟିଏ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କର ଅର୍ଥ ଅବସ୍ଥାରେ ଲାଭ ହେବ ପିଲାଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ କରିପାରେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଓ ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜ ଓ ତାଙ୍କ ମଧ୍ୟରେ କାନ୍ଥ ଠିଆ କରୁଛନ୍ତି ଖୁସିରେ ରୁହନ୍ତୁ ଓ ପ୍ରେମ ରାସ୍ତାରେ ଆସୁଥିବା କୌଣସି ବାଧାକୁ ସୁଧାରିବା ପାଇଁ ପ୍ରସ୍ତୁତ ରୁହନ୍ତୁ କଥାବାର୍ତ୍ତା ହିଁ ଆପଣଙ୍କର ବଳବଳି ଆଜି ପ୍ରମାଣିତ ହେବ ଅପ୍ରତ୍ୟାସିତ ଅତିଥି ଆସିବା କାରଣରୁ ଆପଣଙ୍କର ଯୋଗାଣ ନଷ୍ଟ ହୋଇପାରେ କିନ୍ତୁ ଆପଣଙ୍କର ଦିନ ଭଲ ରହିବ ନିଜର ପସନ୍ଦ ସଙ୍ଗୀତ ଶୁଣିବା ଆପଣଙ୍କୁ ଗୋଟେ କପ୍ ଚାହା ପିଇବା ଠାରୁ ବି ଅଧିକ ଉର୍ଜା ଦେଇପାରେ ମକର ରାଶି ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ କରିପାରିବେ ଆଜି ଆପଣଙ୍କୁ ସେମିତି ବନ୍ଧୁମାନଙ୍କ ଠାରୁ ଦୂରରେ ରହିବା ଉଚିତ ଯେଉଁମାନେ ଋଣ ନିଅନ୍ତି କିନ୍ତୁ ଫେରାନ୍ତି ନାହିଁ ଗୋଟେ ବଢ଼ିଆ ଆଉ ଖୁସି ଭରା ସନ୍ଧ୍ୟା ବନାଇବା ପାଇଁ ଆପଣଙ୍କ ଘରେ ଅତିଥି ଆସିପାରନ୍ତି ନିଜ ସାଙ୍ଗଠୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବି ଆପଣଙ୍କ ହୃଦୟର ଗତି ବଢ଼ିପାରେ ଆପଣଙ୍କର ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କଠୁ ଆଗୁଆ ରହିବେ ଆପଣଙ୍କର ଜୀବନସାଥୀ ଅଜାଣତରେ ଏମିତିଆ କାମ କରିପାରନ୍ତି ଯାହା ଆପଣ ଚାହିଁକି ବି ଭୁଲି ପାରୁନାହାନ୍ତି ସାଙ୍ଗମାନଙ୍କ ସହିତ ଗପସପ କରିବା ଗୋଟିଏ ଭଲ ଟାଇମ୍ ପାସ୍ ହୋଇପାରେ କିନ୍ତୁ ଲମ୍ବା ସମୟ ଧରି ଫୋନ୍ରେ କଥା ହେବା ଦ୍ୱାରା ମୁଣ୍ଡ ବ୍ୟଥାର ସମ୍ଭାବନା ଅଛି କୁମ୍ଭ ରାଶି ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳିପାରେ କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ କାରଣ ଅତି ଖୁସି ହେବା ବିପଦ ସୃଷ୍ଟି କରିପାରେ ଆଜି କୌଣସି ଧାରକ ଆପଣଙ୍କୁ ଉଦ୍ଧାର ଫେରାଇ ଦେବାକୁ ଆପଣଙ୍କୁ କହିପାରେ ତାଙ୍କୁ ଉଦ୍ଧାର ଫେରାଇ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ତେଣୁ ଆପଣଙ୍କୁ ଭବିଷ୍ୟତରେ ଉଦ୍ଧାର ନ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ ଆଜି ମା' ବାପାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ପ୍ରେମୀ ଆପଣଙ୍କର ମନର କଥା ବୁଝୁନାହାନ୍ତି ତେବେ ସେଥିପାଇଁ ବ୍ୟସ୍ତ ନହୋଇ ତାଙ୍କୁ ସମୟ ଦିଅନ୍ତୁ ଓ ନିଜର ହୃଦୟର କଥା ସ୍ପଷ୍ଟ ଭାବରେ ବ୍ୟକ୍ତ କରନ୍ତୁ ଆଜି ଯେତେବେଳେ ଆପଣଙ୍କର ପରିବାରର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେନି ଆପଣଙ୍କୁ ଖରାପ ଲାଗିପାରେ ବୈବାହିକ ଜୀବନରେ ଫଳର ଧ୍ୟାନ ରଖିବା ଆବଶ୍ୟକ ଆପଣଙ୍କର ଦୁର୍ବଳତା ଆପଣଙ୍କୁ ଭଲ ଭାବରେ ଜଣାଅଛି ତେଣୁ ତାକୁ ଦୂର କରିବା ପାଇଁ ଠିକ୍ କାର୍ଯ୍ୟ କରିବା ଦରକାର ମୀନ ରାଶି ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଓ ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥିତ କରନ୍ତୁ ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟିପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ ଆପଣଙ୍କର ପୂର୍ଣ୍ଣ ଉର୍ଜା ଓ ଉତ୍ସାହ ସକାରାତ୍ମକ ପରିଣାମ ଆଣିବେ ଓ ଘରୋଇ ବିବାଦ ଦୂର କରିବାରେ ସାହାଯ୍ୟ କରିବେ ଆଜିର ଦିନ ଆପଣଙ୍କର ପ୍ରେମ ସମ୍ପର୍କରେ ରଙ୍ଗ ଭରିଦେବ କିନ୍ତୁ ରାତିରେ କୌଣସି ପୁରୁଣା କଥାକୁ ନେଇକି ପ୍ରେମିକା ବା ପ୍ରେମିକାଙ୍କ ସହିତ ଯୁକ୍ତିତର୍କ ହୋଇପାରେ ଆଜି ଆପଣ ଆପଣଙ୍କର ସମସ୍ତ ସମ୍ପର୍କୀୟଙ୍କଠାରୁ ଦୂରରେ କୌଣସି ନିଛାଟିଆ କିନ୍ତୁ ଶାନ୍ତ ସ୍ଥାନରେ ସମୟର ଅତିବାହିତ କରିବାକୁ ଇଚ୍ଛା କରିପାରନ୍ତି ବୈବାହିକ ଜୀବନରେ କିଛି ଭଲ ଅନୁଭବ କରିବେ ଆଜି ଦିନରେ ଆପଣ ବନ୍ଧୁବାନ୍ଧବମାନଙ୍କ ସହିତ ଦେଖାକରି ସାମାଜିକ ଦାୟିତ୍ୱକୁ ପୂର୍ଣ୍ଣ କରିପାରିବେ ତେବେ ଏହା ଥିଲା ଆଜିର ରାଶିଫଳ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ପ୍ରେସ୍ କରନ୍ତୁ ଧନ୍ୟବାଦ